तो ची मुस्कुरा दी। मन किनिनेला कला ठाकुर समाज सेवा ग्रुप एभली एक उदाहरण पालटिछन्ती साधारण लोकंक पाई। मन किनिनेला कला ठाकुर समाजसेवा ग्रुप साधारण लोकंक पाई उदाहरण पालटिछि। कटक स्थित शेख बजार आद्रुता शिशु सदन को जाई पिलांकु सकाळर जलखिया मध्याह्न भोजन रात्र भोजन देवा सह नाच गीतर प्रतियोगिता कराइ उत्तीर्ण पिलामानंकु पुरस्कार प्रदान करथिले। जो आमे आछु कटक आद्रुता शिशु सदन एथि 20 टी शिशु अछन्ति आम ग्रुप रे अछन्ति 145 नंबर आमे सबु सभ्य सभ्य माने एथि आछु। आज ये जो बड़ दिन रे पवित्र बड़ दिन तांको मन रे खुशी फुटेबा पई समस्त सहयोग रे आज ये काम होइ पाछु। तांको पई आमे रखिथिलु किछि खाता बही पेन वार्ड बुक खाद्य बंटन सकाळ एवं लंच सिस्टम भी कराई ता सहित तांको प्रोग्राम भी परफॉर्मेंस देखुन तांकर प्रथम द्वितीय सेकेंड जे हे तांको पई किछि आमे प्राइज मध्ये रखिछु ता सहित किछि मानपत्र मोमेंट्स मध्ये रखिछु एवं ता सहित तांको सेफ्टी केमिति निया जीव ता पई किछि मेडिकल मेडिसिन मध्ये हम देखि जाउ जोटा नॉर्मल मेडिसिन ता पई केमिति ता परिवेश सफलता रहबो से पदक्षेप आमे नेइछु ए प्रोग्राम पर से कार्यक्रम हम करबु। मु धन्यवाद देबी कमल आम प्रोग्राम पिला कमल मंटन अच्छी खाया सका दिखाई खाद्य पेय लंच खाई दिखाई बही खाता जो कही बाकी आम आशा रखुचु प्रत वर्ष बोली कथा देखी मत जा प्रत वर्ष आम जगह को आसबू आठ आहरी भल भल प्रोग्राम करी कह सारा ओडिशा को यही चैनल मध्यम जनईदेवी आम सहित मिशंतु ए मन किनला कला ठाकुर ग्रुप अफ ओडिशा रे सामिल हुंतु एवं ए बेगा किछि छोटो मोटो अनुष्ठान रे आपन सामिल करकि एमानुक आम सहित नियोजित कर यदि कहबी। धन्यवाद। जय जगन्नाथ। जय। शेषरे पिला मानकु कमल बंटन कर जैतला तेबे ग्रुप रो उद्देश्य रहिछि कि समाज रो अवहेलित मानसिक विकृत तथा वृद्ध वृद्धांक ओठरे हस भरिदेबा एहि ग्रुप रो मुख्य लक्ष्य रहिछि। पता जे सेहि जगह रे पहुचिछि जहा फल रे कि मु ए कार्यक्रम रे अनुप्राणित होइ शुद्र ब्रह्मपुर रे एठिके आछि। ग्रुप रो उद्देश्य जहाँ समाज रे अवहेलित निश्चेषित जो लोक माने समाज रो मुख्य धारा दूर को चली जाइछन्ति बा जो माने समाज रो सुविधा सुजोग रु वंचित अछन्ति निज आत्मीय स्वजन ठारु जो माने दूरे जाइछन्ति सेमानको सहायता करबा ए ग्रुप रो लक्ष्य बोली मु जानला परे मु सतप्रभुत भाव रे ग्रुप रे जोग दैथिली एई मास एई वर्ष अगस्त मास 15 तारिख रे जो ग्रुप फॉर्मेशन हला मते अनुरोध करते मुख्य प्रतिष्ठा जीतन भोक्ता एवं सभापति शिव समस्ते अनुरोध करते भाई आप आसतु कि ग्रुप रो मुख्य उद्देश्य जान ला अनेक गुड कार्यक्रम जोग दे ग्रुप रु देखुची जो बयस पे हस खुशी समय बीतवा कथ देखु आज क्रिसमस आज समस्ते निज पर सहित हस खुशी अच्छा मेरेज आम ग्रुप रे किए कौ आ समस्त आई मानते आद्रता शिशु सदन को ये छोट छोट छुआ मान अच्छा से मुहर हस पड़ा सहित हस खुशी गोटे दिन बीतवा जनता समाज रु अदरकारी नुहतने समाज मुख्य स्रोत कारण जदि आज शिशु न हसला आम हसीपर ए कला ठाकुर ग्रुप बड़दिन अवसर में ओडिशार कोण अनुकोण सभ्य सभ्या मैंने स्वेच्छाकृत भाव आसी साहय और सहयोग हाथ बढ़ाई तेब ए ब्रह्मपुर जाजपुर कटक खोर्धा बालेश्वर पुरी इत्यादि जिलार सभ्य मैंने जोग दे फर्स्ट टाइम मन किनला सोशल मीडिया साइट रू अनुप्राणित मोर ओडिशावासी समस्त को अनुरोध कि ये जेहेतु समस्ते गर्ल चाइल्ड अच्छा वुमेन एम्पावरमेंट उपची तो एजुकेशन बहुत नीड अच्छी जहाँपाई से फिनेंशियल हेल्प भी नीड अच्छी जो मैंने फिनेंशियली स्ट्रांग एनी इंडिविजुअल मेंबर हो कि किसी भी सेवा आश्रम ग्रुप रो मेंबर हूँ समस्ते कि डोनेट करूँ यही आश्रम को गर्ल चाइल्ड मान इम्प्रूवमेंट आम जमी समस्त ग्रुप होकर आसीचु गोटे पर सदस्य भाई एटी आम कमल बिस्किट से खाद्यपेय सब डोनेट करुचु सेमती समस्ते आग को आसतु आ समस्ते साहर हाथ बढ़ात ये ही मुझे कहबी। नमस्कार। आम ये पाठ पढ़ु मन कि कला ठाकुर ग्रुप आम को देखा करने को आम सहित मिशा को सहित आम मिस बहुत खुशी अच्छे से आम सहित मिस बहुत खुशी अच्छा से
ଏଇଠି କମ୍ପିଟିସନ୍ କଲେ ଆମ ଭିତରେ ନାଚ ଗୀତ ପୁଚି ସବୁ ଆମେ କମ୍ପିଟିସନ୍ କଲୁ। ଏହି ଗ୍ରୁପ୍ର ପ୍ରତିଷ୍ଠାତା ଜିତନ ଭୁକ୍ତାଙ୍କ ପ୍ରତ୍ୟକ୍ଷ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିବ ସାମଲ, ସାଗର ବେହେରା, ଗଗନ ମହାପାତ୍ର, ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କୋକସରା ବ୍ଲକ ବିଜେଡି ପକ୍ଷରୁ ଆମ ପାଣି ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ବଡ଼ପଡ଼ାଗୁଡ଼ା ବଜାର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କୋକସରା ବ୍ଲକ ବିଜେଡି ପକ୍ଷରୁ ଆମ ପାଣି ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ବଡ଼ପଡ଼ାଗୁଡ଼ା ବଜାର ପଡ଼ିଆଠାରେ ବ୍ଲକ ସଭାପତି ସୁଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇ ରାଜ୍ୟ ସରକାରଙ୍କ ସବୁବେଳେ ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ୱାର୍ଡ଼ କମିଟି ମେମ୍ବରମାନେ ଯେଉଁମାନେ ହୋଇଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯେଉଁ ସାଂଗଠନିକ ଢାଞ୍ଚା ତିଆରି କରିଛନ୍ତି ୱାର୍ଡ଼ କମିଟି କରି ୱାର୍ଡ଼ କମିଟିର ଟେକିଂ ଏବଂ ଯେଉଁ ୱାର୍ଡ଼ରେ କେତେଜଣ ଭତ୍ତା ପାଇବାର ଯୋଗ୍ୟ ବ୍ୟକ୍ତି ଅଛନ୍ତି, ରାସନ ପାଇବାର ଯୋଗ୍ୟ ବ୍ୟକ୍ତି ଅଛନ୍ତି, ନିର୍ମାଣ ଶ୍ରମିକରେ ସାମିଲ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କିଭଳି ସାମିଲ କରାଯିବ ତା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ସମସ୍ତଙ୍କୁ ସାମିଲ କରାଯାଇ ତାକୁ କିଭଳି ଭାବରେ ଶୀଘ୍ର ଆମେ ସେ ଟାର୍ଗେଟ୍ ଦେବା ତା ପାଇଁ ଆମେ ଆଲୋଚନା ଏଠି ୱାର୍ଡ଼ କମିଟିରେ ଆଲୋଚନା କରିଥିଲୁ ଏବଂ ତା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାକୁ ପହଞ୍ଚିବା ପାଇଁ ୱାର୍ଡ଼ କମିଟି ଏକ ନମ୍ବର ଯେଉଁ ଆମ ପାଣିରେ ଆମର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆମ ଯେଉଁ ବହୁତ ଗୁଡ଼ାଏ ଚାଷୀ ମହିଳାମାନେ ଯୁବ ଛାତ୍ର ଶ୍ରମିକ ସମସ୍ତେ ଉପସ୍ଥିତ ରହିଥିଲେ। ଆଉ ଆମ ଜୋନ୍ର ଯାହା ବି ପରିସ୍ଥିତି ଥିଲା ତା ଉପରେ ଆମେ ସବୁ ଆଲୋଚନା କଲୁ। ଆଉ ଯେତେ ବି ଆମର କର୍ମୀ ଥିଲେ ତାଙ୍କର ମତାମତ ସବୁ ଦେଇଥିଲେ। ଆମ ସରକାରଙ୍କର ଯୋଜନା ଯାହା ବି ଅଛି ସେସବୁ ସଠିକ୍ ହିସାବରେ କାହିଁକି ପହଞ୍ଚି ପାରୁନି। ଏଥିସହ ରାଜ୍ୟରେ 500,000 ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି ବୋଲି କହିବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କଠାରୁ ପଚାରି ବୁଝି ସମାଧାନର ବାଟ କାଢ଼ିବା ପାଇଁ ନିଜ ବକ୍ତବ୍ୟରେ କହିଥିଲେ। ବିଜୁ ଜନତା ଦଳରେ ଯେତେ ଗୁଡ଼େ ସୁବିଧା ଦେଖିବାକୁ ମିଳିଲା ବିଜେପି ଦଳରେ ସେସବୁ ଆମେ ଦେଖିବାକୁ ଟୋଟାଲ ଆମେ ପାଇଲୁ। ଆଉ ଯେତେ ଆମ ଓଡ଼ିଶା ସରକାରର ଯେତେ ଗୁଡ଼େ ଆମର ପ୍ୟାକେଜ ଯେତେ ଗୁଡ଼େ ତାଙ୍କର ଯେତେ ଘୋଷଣା କରିଛନ୍ତି ଯେତେ ଗରିବ ଚାଷୀ ମୁଣ୍ଡି ମୂଲିଆ ପୁଅ ଝିଅମାନେ ପାଠ ପଢ଼ିବା ସୁବିଧା ଅନେକ ଗୁଡ଼େ ସୁବିଧା ପ୍ୟାକେଜ୍ ଅଛି ସବୁ ପ୍ରକାର ସୁବିଧା ଅଛି ଏଇଠି ଆମକୁ ବହୁତ ଭଲ ଲାଗିଲା। ଆଉ ବିଜୁ ଜନତା ଦଳର ଆମ ନବୀନ ପଟ୍ଟନାୟକ ଏମିତି ଗୋଟିଏ ନେତା ଏମିତି ଗୋଟିଏ ଶ୍ରେଷ୍ଠ ନେତା ଏମିତି ଗୋଟିଏ ବୁଦ୍ଧିଜୀବୀ ନେତା ଆମ ଓଡ଼ିଶାରେ ନିହାତି ଦରକାର। ସେଇଥିପାଇଁ ଆମେ ବହୁତ ଖୁସିର ସହିତ ଆମେ ବିଜୁ ଜନତା ଦଳରେ ଆଜି ସାମିଲ ହେଲୁ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ନବକିଶୋର ପାଣିଗ୍ରାହୀ ଯୋଗ ଦେଇ ସରକାରଙ୍କ ବିଭିନ୍ନ ଯୋଜନା କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସମ୍ପାଦକ ପ୍ରବୋଧ ରଥ, ବିଜେଡି ବ୍ଲକ ସଭାନେତ୍ରୀ ଅଶୋକା ନାୟକ, ବରିଷ୍ଠ ବିଜେଡି ନେତା ପର୍ଶୁ ପ୍ରଧାନୀ ସମେତ ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ଗୌଡ଼ ଗାଁରେ ମୋ ଗାଁ ମୋ ସଂସ୍କୃତି କାର୍ଯ୍ୟକ୍ରମରେ ଝୁମିଲେ କୁନି କୁନି ପ୍ରତିଭା। ମୋ ଗାଁ ମୋ ପରିଚୟ ଆମ ସଂସ୍କୃତି ଆମ ପରମ୍ପରାକୁ ଉଜ୍ଜୀବିତ କରିବାର ପ୍ରୟାସ ନେଇ ଗ୍ରାମାଞ୍ଚଳରେ କୁନି କୁନି ପ୍ରତିଭାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ମୋ ଗାଁ ମୋ ସଂସ୍କୃତିର ଉତ୍ସବ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ଗୌଡ଼ ଗାଁରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେହି ଜିଲ୍ଲାର 40 ପଞ୍ଚାୟତର କୁନି କୁନି ପ୍ରତିଭାମାନେ ଏହି ଉତ୍ସବରେ ଯୋଗ ଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ପରେ କୃତି ପ୍ରତିଭାଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ତେବେ ଏହି ଉତ୍ସବରେ ଅତିଥି ଭାବେ ଟିଭି ସିରିଏଲର ତାରକାମାନେ ଯୋଗ ଦେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା। ଅସନ୍ତୁଷ୍ଟ ବିଜେଡି କର୍ମୀ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମ୍ମାନ ସ୍ୱାଭିମାନ ଉନ୍ନୟନ କାର୍ଯ୍ୟକ୍ରମକୁ ବିରୋଧ କରି କୁଶପୁତଳିକା ଦାହ କରାଯାଇଛି। ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମ୍ମାନ ସ୍ୱାଭିମାନ ଉନ୍ନୟନ କାର୍ଯ୍ୟକ୍ରମକୁ ବିରୋଧ କରି କୁଶ ପତୁଳିକା ଦାହ କରାଯାଇଛି। ନିଜ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ବ୍ରାହ୍ମଣ ଷଡ଼ଙ୍ଗ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କୁଶ ପତୁଳିକା ଦାହ ସହ ଶଶିଭୂଷଣ ବେହେରାଙ୍କ ବିରୋଧରେ ନାରାବାଜି କରିଥିଲେ।
କର୍ମୀଙ୍କୁ ଅଣଦେଖା ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ଆସନରୂପ ବିକାଶ ନ ହେବାକୁ ବିରୋଧ କରାଯାଇଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗା ଚିଲିକା ରାଣୀ ଇଂଲିଶ ମିଡିୟମ ସ୍କୁଲରେ 37ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଗା ଚିଲିକା ରାଣୀ ଇଂରାଜୀ ମିଡିୟମ ସ୍କୁଲରେ 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରସାୟନ ବିଜ୍ଞାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ର, ଅଧ୍ୟକ୍ଷ ବିନାୟକ ମହାପାତ୍ର, ସମ୍ପାଦକ ଧୀରେନ୍ନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସନ୍ଧ୍ୟାରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ନିଆଁରେ ପୋଡ଼ିଗଲା 450 ଧାନ କଳେଇ, ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମଡଳ ଗ୍ରାମରେ ଘଟିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମଡଳ ଗ୍ରାମର ଶରତ ହରିଚନ୍ଦନ ନାମକ ଜଣେ ଚାଷୀଙ୍କ 450 ଧାନ କଳେଇ ଗଦାରେ ନିଆଁ ଲାଗି ପୋଡ଼ି ହୋଇଯାଇଥିବାର ସୂଚନା ମିଳିଛି। ତେବେ ଶରତ ଧାନ କାଟି କୁମଡଳ ପଥରକଟା ମୌଜାରେ ବିଲ ହିଡ଼ରେ ଧାନ କଳେଇ ଗୁଡ଼ିକ ଗଦାମାରି ରଖିଥିବା ବେଳେ ଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଧାନ ଗଦାରେ ନିଆଁ କିଭଳି ଲାଗିଲା ତାହା ଜଣାପଡ଼ିନାହିଁ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଜଗତସିଂହପୁର ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2018 ରାହାବାସ୍ଥିତ ସାରଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2018 ରାହାମାସ୍ଥିତ ସାରଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଜିଲ୍ଲା କର୍ମୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ ଜିଲ୍ଲାର 8ଟି ବ୍ଲକର ଯୁବକ ଯୁବତୀମାନେ ଭାଗ ନେଇଥିଲେ। ଏହି ନିଯୁକ୍ତି ମେଳାରେ 20ରୁ ଅଧିକ ନିଯୁକ୍ତିଦାତା କମ୍ପାନୀ ଓ 13ରୁ ଅଧିକ ତାଲିମ ଭିତ୍ତିକ ନିଯୁକ୍ତିଦାତା ସଂସ୍ଥା ଯୋଗଦେଇ ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ପାଇଁ ସାମିଲ ହୋଇଥିଲେ। ଜିଲ୍ଲା ସ୍ତରୀୟ ଏହି ନିଯୁକ୍ତି ମେଳାରେ ପାଖାପାଖି 2000 ବେକାର ଯୁବକ ଯୁବତୀ ସେମାନଙ୍କ ନାମ ପଞ୍ଜୀକୃତ କରି ବିଭିନ୍ନ ନିଯୁକ୍ତି ସଂସ୍ଥାରେ କର୍ମ ନିୟୋଜନ ପାଇଁ ଆବେଦନ ଓ ସାକ୍ଷାତକାର ଦେଇଥିଲେ। ଏହି ନିଯୁକ୍ତି ମେଳାରେ ଜିଲ୍ଲା କର୍ମ ନିୟୋଜନ ବିଭାଗୀୟ କର୍ମକର୍ତ୍ତା, ସୂଚନା ଓ ଲୋକ ସମ୍ପର୍କୀୟ ବିଭାଗୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏରସମାରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର କାଳୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓଳାଭରର ପ୍ରଖ୍ୟାତ ଶକ୍ତିପୀଠ ମା ଶ୍ୟାମକାଳୀ ମନ୍ଦିରରୁ ଦୁର୍ବୃତ୍ତମାନେ ମନ୍ଦିର ସଟର କାଟି ମାଆଙ୍କର ଲକ୍ଷାଧିକ ଟଙ୍କାର ଗହଣା ଓ ମାଆଙ୍କ ପିତ୍ତଳ ସାମଗ୍ରୀ ଚୋରି କରି ନେଇଛି। ମା କାଳୀଙ୍କ ମୁଖ୍ୟ ପୂଜକ ଉଠି ମାଆଙ୍କ ମନ୍ଦିର ଝାଡ଼ୁ କରିବା ଯିବାବେଳେ ଦେଖିବାକୁ ପାଇଥିଲେ ଯେ ମନ୍ଦିରର ସଟର କଟା ହୋଇ ଚୋରି ହୋଇଯାଇଛି। ରାଜକନିକା ଅଞ୍ଚଳରୁ ଏପରି ବାରମ୍ବାର ବିଭିନ୍ନ ମନ୍ଦିରରୁ ଚୋରି ହେଉଥିବା ବେଳେ ଏଥିପ୍ରତି ପୋଲିସର ଦାୟିତ୍ୱହୀନତା ହିଁ କେବଳ ଅନୁସନ୍ଧାନରୁ ବାରି ହୋଇଯାଉଛି। ଏଠି ଦେଖିବାକୁ ବାକି ରହିଲା ପୋଲିସ ମା କାଳୀ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିବା ସହ ଚୋରକୁ ଧରିବାରେ ସକ୍ଷମ ହେଉଛି ନା ତଦନ୍ତ ଫାଇଲ ମଧ୍ୟରେ ଚାପି ହୋଇଯାଉଛି। ରାଜକନିକାରୁ କାର୍ତ୍ତିକେୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଖବର ଆଇନକୁ ଏଇଠି ରଖୁଛୁ, ନମସ୍କାର।